ନୟାଗଡ଼ ଜିଲ୍ଲାର ଦୁର୍ଦୁରା ଗାଁରେ ପ୍ରତିଷ୍ଠା ହୋଇଛି ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର। ଗାଁର ଉଦୟମାନ ଯୁବକ ସଞ୍ଜୟ ସାହୁଙ୍କ ଉଦ୍ୟମରେ ଏହି ପାଠାଗାର ଓ ସଂଗ୍ରହାଳୟ ଗ୍ରାମବାସୀଙ୍କ ସାଂସ୍କୃତିକ ଆଧ୍ୟାତ୍ମିକ ଆବଶ୍ୟକତା ପୂରଣ କରୁଛି। ସଞ୍ଜୟଙ୍କ ପୁରୁଣା ଓ ଅଦରକାରୀ ସାମଗ୍ରୀଗୁଡ଼ିକର ସାଇତି ରଖିବାର ନିଶା ସାକାର ହୋଇଛି। ପିଲାବେଳୁ ଛୋଟ ଏକ ଟିଣ ଡବା ସଂଗ୍ରହରୁ ସଂଗ୍ରାହକ ଜୀବନ ଆରମ୍ଭ କରିଥିବା ସଞ୍ଜୟ ଏବେ ନିଜ ସଂଗ୍ରହାଳୟ ଓ ପାଠାଗାରରେ ସଂଗ୍ରହ କରି ରଖିଛନ୍ତି ଅନେକ ବିରଳ ଓ ମୂଲ୍ୟବାନ ସାମଗ୍ରୀ। ବିନା ସରକାରୀ ଅନୁଦାନ ଓ ପ୍ରୋତ୍ସାହନରେ ସ୍ଥାପିତ ଏହି ଅନୁଷ୍ଠାନ ଆଖପାଖ ଲୋକଙ୍କର ପସନ୍ଦର ସ୍ଥାନ ପାଲଟିଛି। ସଞ୍ଜୟଙ୍କ ସାଇତି ରଖିବାର ନିଶା ଦେଖି ଅନେକ ଲୋକ ନିଜ ପାଖରେ ଥିବା ସଂଗ୍ରହଯୋଗ୍ୟ ସାମଗ୍ରୀ ଦାନ ଦେଉଥିବା ବେଳେ ଅନେକ ଲୋକ ଏଠାରେ ଥିବା ସାମଗ୍ରୀଗୁଡ଼ିକୁ ଦେଖି ଜ୍ଞାନ ଅର୍ଜନ କରିବାକୁ ଆସିଥାନ୍ତି। ମୁଁ କିଛି ଯେଉଁ ପୁରୁଣା ଜିନିଷ ସଂଗ୍ରହ କରିକି ସାଇତିକି ରଖିଛି ତାକୁ ମୁଁ ରଖିଛି କିନ୍ତୁ କେହି ଦେଖିପାରୁନାହାନ୍ତି, ଲୋକଲୋଚନ ଆସିପାରୁନି। ତେଣୁ ମୁଁ ଭାବିଲି ତାକୁ ନେଇକି ସେ ତାଙ୍କୁ ଦାନ କଲେ ସେ ବହୁତ ଲୋକ ଦେଖିପାରିବେ ଆଉ ମୋତେ ବି ଖୁସି ଲାଗିବ ସବୁ ଲୋକ ଦେଖିଲେ। ସେଥିପାଇଁ ମୁଁ କିଛି ପୁରୁଣା ଜିନିଷ ଛୋଟ ମାନେ ରେଡ଼ିଓ, ଆମର ଯେଉଁ ୱାକିଟକି, ଏ ଯେଉଁ ୱାକମ୍ୟାନ୍, ଆଉ ଯେଉଁ ପୁରୁଣା କଠଉ, କାଠର କଠଉ, ସେମିତି କିଛି ସଂଗ୍ରହ କରି ରଖିଥିଲି। ଆଉ ଯାହା ହଉ ମୁଁ ଦେଖିଲି ଯେ ଭିତରେ ଆଜି ବହୁତ କମ୍ ଦିନ ଭିତରେ ବହୁତ ଜିନିଷ ସଂଗ୍ରହ ହେଇପାରିଛି ଏଇଠି। ମୁଁ ଆଜି ସଞ୍ଜୟ ଭାଇଙ୍କୁ ଆସିଥିଲି ଗୋଟେ ଟଙ୍କିକିଆ କଏନ୍ ଫୋନ୍ ବାକ୍ସରେ ଦେବାକୁ, ଯେଉଁଟା ଆମର ପୂର୍ବରୁ ଚାଲିଥିଲା 10-15 ବର୍ଷ ତଳେ। ଏବେ ତ ସବୁ ଘରେ ଘରେ ସବୁ ସ୍ମାର୍ଟଫୋନ୍ ବ୍ୟବହାର ସବୁ ଚାଲିଛି, ସ୍ମାର୍ଟଫୋନ୍ ସମସ୍ତେ ୟୁଜ୍ କଲେଣି, କିନ୍ତୁ ସେଇ ଟଙ୍କିକିଆ ଫୋନ୍ଟା ସଂଗ୍ରହାଳୟ ରହିଲା, ସ୍ଥାନ ପାଇଲା, ଲୋକ ଆସିବେ ଦେଖିବେ। ଏଇଟା ଆମର ନୟାଗଡ଼ ଜିଲ୍ଲାର ଦୁର୍ଦୁରା ବ୍ଲକର ଗୋଟିଏ ସଂରକ୍ଷିତ ସ୍ଥାନ। ପାଠାଗାର ତଥା ସଂଗ୍ରହାଳୟ ପ୍ରମୁଖ ଭାଗରେ ସ୍ଥାନ ପାଇଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ। ଚକ ସାମ୍ନାରେ ରହିଛି ରଥ ଦୌଡ଼ି ଓ ପତିତ ପାବନ ବାନା। ସଞ୍ଜୟଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରୁ 2004 ଏଠାରେ ସାଇତି ହୋଇ ରହିଛି 20,000 ଅଧିକ ପୁସ୍ତକ, ବିରଳ ତାଳପତ୍ର ପୋଥି, ଦେଶ ବିଦେଶର ମୁଦ୍ରା, 600 ଅଧିକ ରେଡ଼ିଓ, ପେଟ୍ରୋମାକ୍ସ ଲାଇଟ୍, 30 ପାଞ୍ଜି, 120 ପ୍ରକାରର ଧାନ ସହିତ ମୂଲ୍ୟବାନ ଆୟୁର୍ବେଦ ଜଡ଼ିବୁଟି। ସରକାରୀ ସହାୟତା ମିଳିଲେ ଏହି ସଂଗ୍ରହାଳୟର କଳେବର ବଢ଼ିବ ବୋଲି କହିଛନ୍ତି ଏହାର ସମ୍ପାଦକ ସଞ୍ଜୟ ସାହୁ। ଆପଣଙ୍କର 20,000 ଉର୍ଦ୍ଧ ବହି, ବିଭିନ୍ନ ମାଗାଜିନ, ଆପଣଙ୍କର ଜନ୍ମମାମୁଠୁ ଆରମ୍ଭ କରି ବିଭିନ୍ନ ଯେତେ ପୁରୁଣା ସବୁ ମାଗାଜିନ ରଖାଯାଇଛି, ତା ସହିତ ବିଭିନ୍ନ ଦେଶ ବିଦେଶର ଖବରକାଗଜ, ଦେଶ ବିଦେଶର ମୁଦ୍ରା ଏବଂ ନୋଟ୍, ଏବଂ ତା ସହିତ ରେଡ଼ିଓ, ବିଭିନ୍ନ ପୁରୁଣାକାଳିଆ ଆପଣଙ୍କର ପୁରାତନ ଦୁର୍ଲଭ ତାଳପତ୍ର ପୋଥି ସହିତ ବିଭିନ୍ନ 120 ପ୍ରକାର ଦେଶ ବିଦେଶର ଧାନ ବି ଆମର ଏଠି ଆୟୁର୍ବେଦିକ ଚେରମୂଳି ବିଭିନ୍ନ ପ୍ରକାର ସବୁ ରଖାଯାଇଛି। ଜ୍ଞାନର ଆଲୋକ ବିତରିତ ଦିଗରେ ଏହି ସଂଗ୍ରହାଳୟ ଓ ତାର ସଂସ୍ଥାପକଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।